ଆଜି ପବିତ୍ର ଉତ୍କଳ ଦିବସ, ଯାହା ଆମ ଓଡ଼ିଆମାନଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ହେଲେ ଆମେ ଉତ୍କଳ ଦିବସକୁ ଆନନ୍ଦରେ ପାଳିବା ପରିବର୍ତ୍ତେ ଏପ୍ରିଲ ଫୁଲ ବନେଇବାରେ ଅଧିକ ମଜା ନେଉଛନ୍ତି। କାହିଁକି ଏମିତି ହେଉଛି ସେ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଥରେ ମନେ ପକାଇବା ଆମ ଇତିହାସକୁ, ସେହି ବରପୁତ୍ରମାନଙ୍କୁ ଯାହା ପାଇଁ ଆମ ଓଡ଼ିଶା ଆଜି ଏକ ସ୍ୱତନ୍ତ୍ର ରାଜ୍ୟ ରୂପେ ପରିଗଣିତ ହେଉଛି। ଓଡ଼ିଶା, ଯାହାର ଅନ୍ୟ ନାମ ଉଡ୍ର, କୋଶଳ, କଳିଙ୍ଗ, ଉତ୍କଳ ଏବଂ ତୋଷାଳୀ, ବେଦ ପୁରାଣମାନଙ୍କରେ ମଧ୍ୟ କଳିଙ୍ଗ ବିଷୟରେ ବର୍ଣ୍ଣନା କରାଯାଇଛି। ଏହା ଏମିତି ଏକ ପବିତ୍ର ଭୂମି ଯେଉଁଠି ଦେବତାମାନେ ମଧ୍ୟ ଓହ୍ଲାଇ ଆସିଛନ୍ତି ଯଜ୍ଞ ତପସ୍ୟା କରିବା ପାଇଁ। ପୁରୁଷୋତ୍ତମ କ୍ଷେତ୍ର ପୁରୀ ଏହାର ଜ୍ୱଳନ୍ତ ଉଦାହରଣ। କପିଳ ସଂହିତାରେ କପିଳ ମୁନି ଉତ୍କଳର ପ୍ରଶଂସାରେ ଲେଖିଛନ୍ତି, ବର୍ଷା ନାମ ଭାରତ ଶ୍ରେଷ୍ଠ, ଦେଶା ନାମ ଉତ୍କଳଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ହେଲେ ଏହି ସୁନାର ଓଡ଼ିଶାରେ ଉପରେ ଆଖି ପଡ଼ିଥିଲା ଦୁଷ୍ଟ ନୃଶଂସ ରାଜା ସମ୍ରାଟମାନଙ୍କର, ଯାହା ପାଇଁ ଉତ୍କଳ ହୋଇଥିଲା ଖଣ୍ଡ ବିଖଣ୍ଡିତ। ଏହି କଳିଙ୍ଗର ମାଟି ଏତେ ପବିତ୍ର ଥିଲା ଯେ ଏହା ସମ୍ରାଟ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଦେଇଥିଲା। ସେ ସିନା ତରବାରୀରେ ଶହ ଶହ ବୀର ପୁଅମାନଙ୍କର ମୁଣ୍ଡ କାଟ କରିପାରିଥିଲେ, ହେଲେ ଦୋହଲାଇ ପାରିନଥିଲେ ଉତ୍କଳର ମାନଦଣ୍ଡକୁ। ଏହାପରେ ମହାପ୍ରତାପୀ ଖାରବେଳ ପୁନର୍ବାର ଫେରାଇ ଆଣିଥିଲେ ଉତ୍କଳର ଗୌରବକୁ। କିନ୍ତୁ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପରେ ପରେ ଏହା ମରହଟା, ଆଫଗାନୀ ତଥା ମୋଗଲ ସମ୍ରାଟମାନଙ୍କ ଅଧୀନକୁ ପଳାଇ ଆସି ପତନ ଆଡ଼କୁ ଗତି କରିଥିଲା। ଏହାପରେ ଓଡ଼ିଶାରେ ଆରମ୍ଭ ହୋଇଥିଲା ଇଂରେଜ ଶାସନ, ଯେଉଁମାନଙ୍କ ପାଇଁ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇ ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ମାଡ୍ରାସର ସାମିଲ ହୋଇ ନିଜର ସ୍ୱତନ୍ତ୍ରତା ହରାଇ ବସିଥିଲା। ଶ୍ରୀ ଚୈତନ୍ୟ ମହାପ୍ରଭୁ, ପଞ୍ଚସଖା ତଥା ଅନ୍ୟ ଧର୍ମ ପ୍ରବର୍ତ୍ତକମାନଙ୍କ ଦ୍ୱାରା ହୋଇଥିବା ଭକ୍ତି ଆନ୍ଦୋଳନ ପାଇଁ ଓଡ଼ିଶା ତଥା ଭାରତ ଏକତା ସୂତ୍ରରେ ବାନ୍ଧି ହୋଇଯାଇଥିଲା। ଇଂରେଜମାନଙ୍କୁ ଭଲ ଭାବରେ ଜଣାଥିଲା ଯେ ସେମାନେ ଭାରତକୁ ଅର୍ଥନୀତିରେ ଯେତେ ଦୁର୍ବଳ କଲେ ମଧ୍ୟ ସେମାନେ ଭାରତକୁ ଜିତିପାରିବେ ନାହିଁ। ତେଣୁ ସେମାନେ ଏହାର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ନଷ୍ଟ କରିବା ପାଇଁ ଡିଭାଇଡ୍ ଆଣ୍ଡ ରୁଲ୍ ଖେଳ ଖେଳିଲେ ଏବଂ ବହୁ ମାତ୍ରାରେ ମଧ୍ୟ ସଫଳ ହୋଇଥିଲେ। ତାପରେ ସବୁ ପ୍ରାନ୍ତରୁ ଗୁଞ୍ଜି ଉଠିଥିଲା ବିଦ୍ରୋହର ଏବଂ ଏକତାର ସ୍ୱର। ବୀର ପୁତ୍ରମାନେ ମାତି ଉଠିଥିଲେ ଉତ୍କଳ ମାତାର ଋଣ ସୁଝିବାକୁ। କିଏ କଲମ ମୁନରେ ଓଡ଼ିଆ ଭାଷାର ପୁନଃସୃଜନ କରିଥିଲେ ତ କିଏ ପ୍ରାଣବଳି ଦେଇ, କିଏ ସମାଜ ସେବା କରି ଜାତୀୟତା ଉର୍ଜା ଭରୁଥିଲେ ତ କିଏ ଆଇନକୁ ଅସ୍ତ୍ର କରି ସୁଝିବାକୁ ଚେଷ୍ଟା କରୁଥିଲେ ଉତ୍କଳ ମାତାର ଋଣକୁ। ଯେଉଁ କବି ଓ ଲେଖକମାନେ ନିଜ କଲମ ମୁନରେ ଓଡ଼ିଆ ଭାଷାରେ ନବଜାଗରଣ ସୃଷ୍ଟି କରିଥିଲେ ଏବଂ ସମସ୍ତଙ୍କ ମନରେ ଜାତୀୟତା ଭାବର ପରିପ୍ରକାଶ କରିଥିଲେ, ସେମାନଙ୍କ ମଧ୍ୟରୁ ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ, ସଚ୍ଚିଦାନନ୍ଦ ରାଉତରାୟ, ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ନନ୍ଦକିଶୋର ବଳ, ଗୌରୀଶଙ୍କର ରାୟ, ଅଭିମନ୍ୟୁ ସାମନ୍ତ ସିଂହାର, ଭୀମ ଭୋଇ, ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ ଅଟନ୍ତି। ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ଓଡ଼ିଶାର ବୀର ବୀରାଙ୍ଗନାମାନେ ହେଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ଜୟରାଜଗୁରୁ, ପାର୍ବତୀ ଗିରି, ବକ୍ସି ଜଗବନ୍ଧୁ, ବାଜି ରାଉତ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି, ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହାତାବ, ସାରଳା ଦେବୀ ଏବଂ ରମାଦେବୀ ଚୌଧୁରୀ। ଓଡ଼ିଶା ରାଜ୍ୟର ପୁନର୍ଗଠନ ପାଇଁ 1902 ମସିହାରେ ମଧୁସୂଦନ ଦାସଙ୍କ ଦ୍ୱାରା ଗଠିତ ଉତ୍କଳ ସମ୍ମିଳନୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 1903ରେ କଟକରେ ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ଦ୍ୱାରା 62 ଜଣ ସ୍ଥାୟୀ ସଦସ୍ୟଙ୍କୁ ନେଇ ପ୍ରଥମ ଉତ୍କଳ ସମ୍ମିଳନୀ ସଭା ଅନୁଷ୍ଠିତ ହୋଇଥିଲା। ଭାରତର ପୂର୍ବତନ ଭାଇସରୟ ଲର୍ଡ କର୍ଜନ ଏହି ଦାବିକୁ ସମର୍ଥନ କରିଥିଲେ। 1931 ମସିହାରେ ଲଣ୍ଡନରେ ଅନୁଷ୍ଠିତ ହୋଇଥିବା ଗୋଲଟେବୁଲ ବୈଠକରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ଦାବିକୁ ଉପସ୍ଥାପନ କରିଥିଲେ। ଏହି ସମସ୍ତ ବୀରପୁତ୍ରମାନଙ୍କ ଆପ୍ରାଣ ଉଦ୍ୟମରେ 1/4/1936ରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା, ଯାହାକି ଉତ୍କଳ ଦିବସ ରୂପେ ପାଳନ କରାଗଲା। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ଷ୍ଟେଟ୍ ଆନ୍ଥେମ୍ର ମାନ୍ୟତା ପାଇଲା। ଏବେ ଆସନ୍ତୁ ଜାଣିବା ଏପ୍ରିଲ ଫୁଲ ବିଷୟରେ। ପ୍ରତିବର୍ଷ ଏପ୍ରିଲ 1ରେ ସମ୍ପୂର୍ଣ୍ଣ ରାଜ୍ୟ ଏହାକୁ ଉତ୍କଳ ଦିବସ ରୂପେ ପାଳନ କରୁଥିବା ବେଳେ କିଛି ମୂର୍ଖ ବ୍ୟକ୍ତିମାନେ ଏହାକୁ ଏପ୍ରିଲ ଫୁଲ ରୂପେ ପାଳନ କରିଥାନ୍ତି। ପ୍ରକୃତରେ ସେମାନେ ବୋକା, ଯେଉଁମାନେ ଏହାକୁ ବୋକାମାନଙ୍କ ଦିବସ ରୂପେ ପାଳନ କରିଥାନ୍ତି। କିଛି ପ୍ରାଙ୍କଷ୍ଟାର ମାନଙ୍କ ଠାରୁ ଏହି ପରମ୍ପରା ଚାଲି ଆସୁଅଛି। ଏହା କେବଳ ଓଡ଼ିଶା ରାଜ୍ୟର ମାନହାନି କରୁନାହିଁ, ଏହା
ସମ୍ପୂର୍ଣ୍ଣ ହିନ୍ଦୁମାନଙ୍କର ସଂସ୍କୃତି ଏବଂ ପରମ୍ପରାକୁ କୁଠାରଘାତ କରୁଅଛି। କାରଣ ଏହି ଏପ୍ରିଲ ମାସରେ ହିଁ ଆରମ୍ଭ ହୋଇଥାଏ ଆମ ହିନ୍ଦୁମାନଙ୍କର ନବବର୍ଷ, ଯାହାକୁ ବୈଶାଖୀ ଉତ୍ସବ ପଣା ସଂକ୍ରାନ୍ତି ରୂପରେ ପାଳନ କରାଯାଇଥାଏ। ତେଣୁ ନିଜ ସଂସ୍କୃତିକୁ ନିଜ ହାତରେ ମାରିବା ଅପେକ୍ଷା ନିଜ ସଂସ୍କୃତିକୁ ବଞ୍ଚାଇବାରେ ଆମେ ମଧ୍ୟ ନିଜର କିଛି ଯୋଗଦାନ ଦେବା। ଏପ୍ରିଲ ଫୁଲକୁ ନ ବନେଇ ଆମେ ଏହାକୁ ଉତ୍କଳ ଦିବସ ରୂପେ ପାଳନ କରିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।